ଏହି ଷ୍ଟୋରିର ସହପ୍ରାୟୋଜକ ଓସିଆନ୍ ୱାର୍ଲ୍ଡ ୱାଟର ପାର୍କ ଫୁଲନଖରା ଭୁବନେଶ୍ୱର। କିଏ ଗୋଟେ ଆମ କଥା ଶୁଣୁଛି। ଇନଫ୍ୟାକ୍ଟ ମୋତେ ବେଳେବେଳେ ଫିଲ୍ ହୁଏ ଯେ କିଏ ଗୋଟେ ମୋତେ ଫଲୋ କରୁଛି, କିଏ ଗୋଟେ ମୋତେ ଦେଖୁଛି। ବଟ୍ ସେ ଲୋକଟା କିଏ? ନମସ୍କାର, ମୁଁ ଆପଣଙ୍କ ଆଜି ଆୟୁଷ୍ମାନ, ଆଉ ପୁଣି ଥରେ ନେଇ ଆସିଛି ଷ୍ଟୋରି ଟାଇମ୍ ସେଗମେଣ୍ଟରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି। ଆପଣମାନେ ମୋତେ ଦେଖୁଛନ୍ତି 91.9 ସିଦ୍ଧାର୍ଥ ଫିଲ୍ମର ସମସ୍ତ ସୋସିଆଲ୍ ହ୍ୟାଣ୍ଡେଲ୍ସରେ। ବାଦ ୱେ, ଇଣ୍ଡିଆ ଟିମ୍ର ଜର୍ସି ପିନ୍ଧି, କାହିଁକିନା ୱାର୍ଲ୍ଡ କପ୍ ଚାଲିଛି ଭାଇ। ଆଉ ଆଜିର ଯେଉଁ ଷ୍ଟୋରିଟା କହିବି ସେଇଟା ଏଇ ମ୍ୟାଚ୍ ରିଲେଟେଡ୍ ଷ୍ଟୋରି ଗୋଟେ। ତେବେ ଘଟଣା ଥିଲା 2017 ମସିହାର, ମୁଁ ସେତେବେଳେ ଜଷ୍ଟ ଗ୍ରାଜୁଏସନ୍ରେ ଆଡ଼ମିସନ୍ କରିଥାଏ, ମୋର ଫାର୍ଷ୍ଟ ଇୟର୍ ଚାଲିଥାଏ, ସେତେବେଳେ ମୁଁ ରେଭେନ୍ସାରେ ପଢ଼ୁଥାଏ। ଏବଂ ଆମର ବାରବାଟୀ ଷ୍ଟାଡିୟମ୍ରେ ଭାରତ ଓ ଶ୍ରୀଲଙ୍କା ଭିତରେ ଗୋଟେ T20 ମ୍ୟାଚ୍ ଥିଲା। ମାସ ଯଦିଓ ମୋର ଭଲସେ ମନେ ପଡ଼ୁନି, କିନ୍ତୁ ବୋଧହୁଏ ଡିସେମ୍ବର ମାସ ହେବ, କାହିଁକିନା ଶୀତ ବି ହାଲକା ହାଲକା ପଡ଼ିଥାଏ। ଆଉ ମୁଁ ଆଉ ମୋର କିଛି ଜଣ ସାଙ୍ଗ ମ୍ୟାଚ୍ ଦେଖିବାକୁ ଯାଇଥିଲୁ। ଆମେ ସବୁ ବହୁତ ଏକ୍ସାଇଟେଡ୍ ଥିଲୁ, ଆଣ୍ଡ ଇଣ୍ଡିଆ ଟିମ୍ର ଜର୍ସି କିଣିକି ବିରାଟ କୋହଲି, ଧୋନି, ରୋହିତ ଶର୍ମା ସମସ୍ତଙ୍କୁ ଦେଖିବାକୁ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ। ବହୁତ ଅଧିକା କ୍ରାଉଡ଼ ବି ଆସିଥିଲା, ଆଣ୍ଡ ଆମେ ଷ୍ଟାଡିୟମ୍ ଭିତରକୁ ଗଲୁ, ମ୍ୟାଚ୍ ଦେଖିଲୁ। ତେବେ ସେ ମ୍ୟାଚ୍ ଦେଖିବା ସମୟରେ ଆମ ପାଖ ଏରିଆରେ ଗୋଟେ ଲୋକଟିଏ ବସିଥିଲା। ସେ ଲୋକଟି ଆମକୁ ଗୋଟେ ଷ୍ଟ୍ରେଞ୍ଜ ନଜରରେ ଏମିତି ଚାହିଁଥାଏ। ଆମେ ସେତେବେଳେ ଛୁଆ ଥିଲୁ, ଏତେ ବୁଝିପାରିଲୁନି ଯେ ଆକ୍ଚୁଆଲି ସେ ଲୋକଟି ଚାହୁଁଛି କ'ଣ ଆମଠୁ। ଆଉ ସେତେବେଳଠୁ ସେ ମ୍ୟାଚ୍ ନ ଦେଖି ଆମକୁ କାଇଁ ଦେଖୁଛି? ତେବେ ଘଣ୍ଟେ ଗଲା, 2 ଘଣ୍ଟା ଗଲା, ଗୋଟେ ଇନିଂସ ସରିଗଲା, ସେ ଲୋକଟି ସେମିତି ଆମକୁ ଚାହିଁଥାଏ। ତେବେ ମୋତେ କିଛି ସମୟ ପରେ ଏ ଜିନିଷଟା ଏତେ ଭଲ ଲାଗିଲାନି, ମୋତେ ଟିକିଏ ଅଡ୍ ଫିଲ୍ ହେଲା। ଆଉ ମୋତେ ଲାଗିଲା ଯେ ମେ ବି ଆମେ କିଛି ଭୁଲ୍ଭାଲ୍ କରିଦେନି। ତ ମୁଁ ମୋର ସବୁ ଡ୍ରେସ୍ ପତ୍ର ଚେକ୍ କରିବା ଷ୍ଟାର୍ଟ କଲି ଯେ ମୁଁ କିଛି ଅଖାଡ଼ୁଆକି ପିନ୍ଧିକି ପଳେଇ ଆସିଛି, ନା ମୋ ମୁହଁ ମୁହଁ ଖରାପ ଦେଖାଉଛି କି। ବଟ୍ କିଛି ସେମିତି ନଥିଲା, ବହୁତ ଷ୍ଟ୍ରେଞ୍ଜ ଥିଲା ସେ ଇଭେଣ୍ଟଟା। ମ୍ୟାଚ୍ ସରିଗଲା, ଭାରତ ବହୁତ ଇଜିଲି ସେ ମ୍ୟାଚ୍ଟାକୁ ଜିତିନେଲା, ଆମେ ସବୁ ଖୁସି ମନରେ ଘରକୁ ଫେରିଲୁ। ତେବେ ମ୍ୟାଚ୍ ସରୁ ସରୁ ରାତି 11:30 ହେଇଯାଇଥାଏ, ଆଣ୍ଡ ଆପଣମାନେ ଜାଣିଛନ୍ତି ରିଙ୍ଗ ରୋଡ଼ ଆମର ଟିକିଏ ସୁନସାନ ଥାଏ। ତ ଫେରିଲା ବେଳେ ମୋତେ ବହୁତ ଅକୱାର୍ଡ଼ ଫିଲ୍ ହେଲା, କାହିଁକିନା ମୁଁ ନିଜ ଗାଡ଼ି ନେଇକି ଯାଇଥିଲି, ଆଣ୍ଡ ମୋତେ ଏମିତି ଫିଲ୍ ହେଉଥାଏ ଯେମିତି କିଏ ଗୋଟେ ମୋତେ ଫଲୋ କରୁଛି। କିନ୍ତୁ ସେତେବେଳେ ମୁଁ ଟିକେ ଛୁଆ ଥିଲି ଆଜ୍ଞା, ମୋ ମୁଣ୍ଡରେ ଏତେ ବୁଦ୍ଧି ନଥିଲା, ତ ମୁଁ ଡରି ଘରକୁ ପଳେଇ ଆସିଲି ଓ ଘରେ ଆସିକି ଶୋଇପଡ଼ିଲି। ତେବେ ଘଟଣାଟି ସେଇଠି ଏଣ୍ଡ ହେଇନଥିଲା। ଏମିତି ଦୀର୍ଘ 3-4 ବର୍ଷ ଧରି ପ୍ରତି ମାସେ 2 ମାସରେ ଥରେ ଥରେ ମୋତେ ଏମିତି ଫିଲ୍ ହୁଏ ଯେ ମୁଁ ଯେଉଁ କଥା କହୁଛି ସେଇଟା ଆଉ କିଏ ଶୁଣୁନି ତ, କିମ୍ବା ମୋତେ କେହି ଆଉ କେଉଁଠୁ ଦେଖୁନି ତ। ବହୁତ ଥର ଯେତେବେଳେ ମୁଁ ଅଫିସରୁ ରାତିରେ ଘରକୁ ଫେରେ, ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, 6 ପାଖର ରିଙ୍ଗ ରୋଡ଼ ବହୁତ ସୁନସାନ ହେଇଯାଇଥାଏ ରାତି 10:11 ବେଳକୁ, ଆଣ୍ଡ ସେତେବେଳେ ମୋତେ ଫିଲ୍ ହୁଏ ଯେମିତି ମୋ ଗାଡ଼ି ପଛରେ ଆଉ ଗୋଟେ ଗାଡ଼ି ଆସୁଛି। କିନ୍ତୁ ପଛକୁ ବୁଲିକି ଦେଖିଲେ କିମ୍ବା ମିରର୍ରେ ଦେଖିଲେ ସେମିତି କିଛି ନଥାଏ। ତେବେ ବହୁତ ଜଣ ବୟସ୍କ ଲୋକଙ୍କୁ ପଚାରିଲି, ସେମାନେ କହିଲେ ତୋ ଉପରେ ମେ ବି କେଉଁ ଗୋଟେ ଅତୃପ୍ତ ଆତ୍ମାର ସାୟା ଅଛି, ସେଥିପାଇଁ ତତେ ଏମିତି ଫିଲ୍ ହେଉଛି। ତ ଅବଭିଅସ୍ଲି ଭାଇ, ଯିଏ ଯେତେ ସାହସୀ ହେଇଥାଉ, ଯାହାକୁ ନାହିଁ ତାକୁ ଡର ଲାଗିବ, ମୋତେ ବି ଟିକିଏ ଡର ଲାଗିଲା। ତ ମୁଁ ଟିକିଏ ବେଶୀ କସିୟସ୍ ହେଇଗଲି, ମାନେ ଜଲ୍ଦି ଆସିବା, କାମ ସାରିକି ଜଲ୍ଦି ଘରକୁ ଫେରିଯିବା, ଏସବୁ ଷ୍ଟାର୍ଟ କରିଦେଲି। କିନ୍ତୁ ଷ୍ଟିଲ୍ ବି ଏସବୁ ଜିନିଷ ବନ୍ଦ ହେଲାନି, ମୋତେ ସେମିତି ବେଳେବେଳେ ଡର ଲାଗୁଥାଏ, ବେଳେବେଳେ ପ୍ୟାନିକ୍ ଆଟାକ୍ସ ଆସେ ମୋତେ ରାତିରେ ହଠାତ୍, କି ମୋର ରାତି 2:30-2:30 ନିଦ ଭାଙ୍ଗିଯାଏ, ଆଣ୍ଡ ମୁଁ ଯେତେବେଳେ ୱାଶରୁମ୍ କରିବା ପାଇଁ ଉଠେ, ସେତେବେଳେ ଫିଲ୍ ହୁଏ ଯେମିତି ଆମର ସେ ଅନ୍ଧାର ରୁମ୍ଟାରେ କିଏ ଗୋଟେ ଅଛି, ସେ ଅନ୍ଧାର ବାଥରୁମ୍ରୁ କିଏ ଗୋଟେ ମୋତେ ଚାହିଁଛି। କିନ୍ତୁ କେହି ନଥାନ୍ତି, ରିଆଲିଟିରେ ସେଠି କେହି ନଥାନ୍ତି, ବଟ୍ ଏ ଫିଲିଂଟା ନା ବଢ଼ି ବଢ଼ି ଚାଲିଲା, ସମୟ ସହିତ ବଢ଼ି ବଢ଼ି ଚାଲିଲା। ତେବେ ଏବେ 2024, ମୋର ଏଇ ଘଟଣାଟି 2017, ମାନେ ପାଖାପାଖି 7 ବର୍ଷ ବିତିଗଲାଣି, ଆଣ୍ଡ ରିସେଣ୍ଟଲି ମୁଁ ଡିସ୍କଭର କଲି ଯେ ଜିନିଷଟା ମୋର ଓଭର ଦି ଇୟର୍ସ ବଢ଼ି ବଢ଼ି ଚାଲୁଛି, ଏ ଡରଟା ମୋର ବଢ଼ି ବଢ଼ି ଚାଲୁଛି। ତ ଏମିତି କାହିଁକି ହେଉଛି? ଆକ୍ଚୁଆଲରେ କ'ଣ କିଏ କଳା ଯାଦୁ କରିଛି, ନା କୌଣସି ଅତୃପ୍ତ ଆତ୍ମାର ସାୟା ଅଛି ମୋ ମୁଣ୍ଡ ଉପରେ? ତେବେ ମୁଁ ହେଲି ଆଜ୍ଞା ସାଇନ୍ସରେ ବିଲିଭ୍ କରିବା ଲୋକ, ଆଣ୍ଡ ଭଗବାନଙ୍କ ପାଖରେ ବିଲିଭ୍ କରିବା ଲୋକ, ମୁଁ ଏସବୁ କଳା ଯାଦୁ, ଭୂତ ପ୍ରେତ ଏସବୁରେ ବିଲିଭ୍ କରେନି। କିନ୍ତୁ ଡର ତ ଗୋଟେ ମଣିଷ ମନରେ ଥାଏ ନା ସବୁବେଳେ। ତେବେ ମୁଁ ବହୁତ ସାହସ ଜୁଟେଇକି ନିଜର ଏଇ କଣ୍ଡିସନଟା ବିଷୟରେ ନା ମୋର ଗୋଟେ ଫ୍ରେଣ୍ଡ ସହିତ ସେୟାର କଲି, ଆଣ୍ଡ ସେ ମୋତେ କହିଲା ଯେ ଭାଇ ତୁ ଯଦି ସାଇନ୍ସରେ ବିଲିଭ୍ କରୁଛୁ, ଯଦି ଭଗବାନଙ୍କ ଉପରେ ବିଲିଭ୍ କରୁଛୁ, ତାହେଲେ ମେ ବି ଏଇଟା ତୋର ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ୍। ତ ସେତେବେଳେ ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା, ଆରେ ହଁ ତ ଏଇଟା ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ବି ହେଇଥାଇପାରେ। ମୁଁ ଘରକୁ ଆସିଲି ଏବଂ ଇଣ୍ଟରନେଟ୍ରେ କିଛିଟା ଜିନିଷ ରିସର୍ଚ୍ଚ କଲି, ଆଣ୍ଡ ତା'ପରେ ମୁଁ ଜଣେ ଏକ୍ସପର୍ଟଙ୍କ ସହିତ କଥା ହେଲି। ତ ସେଠୁ ଜଣାପଡ଼ିଲା ଆଜ୍ଞା, ହଁ ଏଇଟା ହିଁ ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହିଁ ଥିଲା, ଯାହାର ନାଁ ହେଉଛି ପ୍ୟାରାନୋୟା। ୟେସ୍, ପ୍ୟାରାନୋୟା ହେଉଛି ଦ ଫିଅର୍ ଅଫ୍ ବିଙ୍ଗ୍ ୱାଚ୍ଡ କନ୍ଷ୍ଟେଣ୍ଟଲି, ଅର୍ ଦ ଫିଅର୍ ଅଫ୍ ବିଙ୍ଗ୍ ହିୟର୍ଡ କନ୍ଷ୍ଟେଣ୍ଟଲି। ମାନେ ଆପଣଙ୍କୁ ବହୁତ ସମୟରେ ଲାଗିବ ଆପଣଙ୍କୁ କିଏ ଦେଖୁଛି, ଆପଣଙ୍କୁ କିଏ ଶୁଣୁଛି, ଆପଣଙ୍କୁ କିଏ ଫଲୋ କରୁଛି, ଅଲ୍ ଦୋ ରିଆଲିଟିରେ ସେଠି କେହି ପ୍ରେଜେଣ୍ଟ ନଥିବେ। ତେବେ ଆମେ ବହୁତ ସମୟରେ ଆମ ନିଜ ସହିତ ହଉ, କିମ୍ବା ଆମ ଘର ଲୋକ ହଉ, କିମ୍ବା ଆମ ସାହି ପଡ଼ିଶା, ବନ୍ଧୁବାନ୍ଧବ, ସାଙ୍ଗସାଥି, କାହା ସହିତ ବି ଏମିତି ଗୋଟେ ଘଟଣା ଘଟିଥିବ, ଯେମିତି ହେଲେ ବି ଘଟିଥିବ, ଯେଉଁ ଟାଇମ୍ରେ ସେମାନେ ଆମକୁ କନ୍ସର୍ଣ୍ଣ ହେଇକି କୁହନ୍ତି ଯେ ଭାଇ ମୋତେ ଲାଗୁଛି ଯେମିତି ମୋତେ କିଏ ଗୋଟେ ଫଲୋ କରୁଛି, ମୋତେ ଡର ଲାଗୁଛି ଭାଇ। ଆଉ ଆମେ ଏଇ ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର, ବ୍ଲାକ୍ ମ୍ୟାଜିକ, ଏଇସବୁ କଥା ଭାବିକି ସେ କଥାଟାକୁ ଇଗ୍ନୋର କରିଦିଅନ୍ତି। କିନ୍ତୁ ଆଜ୍ଞା, ପ୍ୟାରାନୋୟା ଗୋଟେ ସିରିୟସ୍ ଡିଜିଜ୍, ଗୋଟେ ବହୁତ ବଡ଼ ମେଣ୍ଟାଲ ପ୍ରୋବ୍ଲେମ୍।
ଯେହେତୁ ମୁଁ ଏଇ ଜିନିଷଟା ନିଜେ ଫେସ୍ କରିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର୍ କରୁଛି। ଯଦି ଆପଣଙ୍କ ନିଜ ଲୋକ କିଏ ଆପଣଙ୍କ ସହିତ ସେୟାର୍ କରୁଛନ୍ତି ଆସିକି ଏ ଘଟଣା, ତେବେ ଡେଫିନେଟଲି ତାଙ୍କୁ ଗୋଟେ ସାଇକାଟ୍ରିଷ୍ଟଙ୍କ ସହିତ କନସଲ୍ଟ କରାନ୍ତୁ। ଆଣ୍ଡ ଏଇ ଜିନିଷର କ୍ୟୁର୍ଟା ଆଜ୍ଞା ବହୁତ ଜଲ୍ଦି ସମ୍ଭବ। ଆଉ ପ୍ଲିଜ୍ ଦୟାକରିକି ଏ ଜିନିଷଟାକୁ ଆଭଏଡ଼ କରନ୍ତୁ ନାହିଁ, କାହିଁକିନା ଯାହା ଉପରେ ବିତେ ସେ ହିଁ ଜାଣେ। କେହି ନଥିଲେ ବି ଆପଣଙ୍କୁ କିଏ ଦେଖାଯିବ, କେହି ଶୁଣୁନଥିଲେ ବି ଆପଣଙ୍କୁ ଲାଗିବ କିଏ ଗୋଟେ ଶୁଣୁଛି। ଏଇ ଘଟଣାଟା ମୋ ସହିତ ହେଇଛି, କିଏ ଜାଣିଲା ମେ ବି କାଲି ଆପଣଙ୍କ ସହିତ ହେଇପାରେ, ଆଉ ମୁଁ ଟିକେ ସାହସୀ ଥିଲି ବୋଲି ସର୍ଭାଇଭ୍ କରିଗଲି, କିଏ ଜାଣିଲା ଆପଣଙ୍କ ସହିତ କିଛି ବି ହେଇପାରେ। ଡରନ୍ତୁନି, ଏ ଜିନିଷର ଚିକିତ୍ସା ସମ୍ପୂର୍ଣ୍ଣ ରୂପରେ ସମ୍ଭବ। ତେବେ ଆପଣମାନେ ଏକ୍ସପେକ୍ଟ କରୁଥିବେ ମୁଁ ସବୁ ସମୟରେ ଗୋଟେ ଗୋଟେ ହରର୍ ଷ୍ଟୋରୀ ନେଇକି ଆସେ, କିନ୍ତୁ ଆଟ୍ ଦ ଏଣ୍ଡ କିଛି ନା କିଛି ଗୋଟେ ଏମିତି ଟ୍ୱିଷ୍ଟ କରିଦିଏ ଯେ ହରର୍ ଷ୍ଟୋରୀଟା କେଉଁଠି ନା କେଉଁଠି ଗୋଟେ ରିଆଲିଟି ସହିତ କନେକ୍ଟେଡ଼ ହେଇଯାଏ। ଡେଫିନେଟଲି ମୋ କାମ ହେଲା ସେଇଆ, ଏବଂ ମୁଁ ସବୁ ୱିକ୍ରେ ଏମିତି ହିଁ ଷ୍ଟୋରିଜ୍ ନେଇ ଆସୁଥିବି, ଆଣ୍ଡ ଏଣ୍ଡରେ ଗୋଟେ ଏମିତି ହିଁ ଆୱେର୍ନେସ୍ ଦେଉଥିବି କିଛିଟା ମେଣ୍ଟାଲ୍ ପ୍ରୋବ୍ଲେମ୍ସ ଉପରେ, ଯାହା ପାଇଁ ଆମକୁ ଲାଗେ ଯେ ଭୂତ ଅପ୍ରେତ ଏମାନେ ସବୁ ଏକ୍ଜିଷ୍ଟ କରନ୍ତି। ତେବେ ଆଜିର ଷ୍ଟୋରିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ, ଆଣ୍ଡ ଆପଣ କି ଆପଣଙ୍କ ନିଜ ଲୋକ କିଏ କେବେ ପ୍ୟାରାନୋଇଆ ଏକ୍ସପିରିଏନ୍ସ କରିଛନ୍ତି କି ସେଟା ବି ଜଣେଇବେ। ପ୍ୟାର ସେ ବଜାଓ 91.9 ସିଦ୍ଧାର୍ଥ ଫ୍ୟାମ୍, ମଜା ହିଁ ମଜା। ଆଣ୍ଡ ୟେସ୍, ଅଲ୍ ଦ ବେଷ୍ଟ ଟୁ ଟିମ୍ ଇଣ୍ଡିଆ ଫର୍ ଦିସ୍ T20 ୱାର୍ଲ୍ଡ କପ୍। ଏହି ଷ୍ଟୋରିର ସହ ପ୍ରାୟୋଜକ ଓସିଆନ୍ ୱାର୍ଲ୍ଡ ୱାଟର ପାର୍କ, ଫୁଲନଖରା, ଭୁବନେଶ୍ୱର।